ମାତାର ହେଲା ରଜ ବେଶ ଯେ ପଡ଼ିବେ କୋଉଠି ନାଇଁ ତାହେଲେ ଗର୍ଭଟା କୋଉଠି ଗର୍ଭଟା ପେଟରେ ଆରେ ଏ ସିନା ଆମ ପେଟ ସିନା ସଂସାର ମଧ୍ୟରେ ରହିଛି ବ୍ରହ୍ମାଣ୍ଡ ସୃଜନ ଯେତେବେଳେ କଲେ ସେ ପିଣ୍ଡଟା କୋଉଠି ଅଛି କହିଲେ ଓହି ଉପରେ ପୃଥ୍ୱୀ ରୁହାଇଲେ କମରି ସେଠାରୁ ରଚିଲେ ଜ୍ୟୋତି ଯୁଗଳ ବଳି ସେଠି କଣ ନାଟ କଲେ ସୁମନ ଶାନ୍ତ ମନ ସମାଧି ବିଚାରଣ ଶିର ଦୟା ବୁଢ଼େଇଲେ କହିଲେ ପାଞ୍ଚ ଜଣ ପାଞ୍ଚ ମନରୁ ଜାତ ହେଲେ ପ୍ରକୃତି ଗଣ 25 ପ୍ରକୃତିରୁ ବିକୃତି ଉଦ୍ଯାପନ ବିକୃତିରୁ ଜନ୍ମିଲା ହାସ୍ୟ ରସ ଜୀବନ ହାସ୍ୟ ରସ ହୋଇଲା ରଜଗୁଣ କଣ ସେ ରହିଲେ କୋଉଠି 16 ରସ ସାଗରରେ গর্ভগত সরদরে বিশ্রাম কলা পিতা সহিত শ্বেত সুন্দর প্রায় দিশি কলা কুকুম রঙ্গ খবর 28 গৌর নীল রোহিত শ্যামল প্রকাশী পিণ্ড অপরিচ্ছন্তি কার বিকার বসি সে দেবে ছাড়ি দিবে এ পিণ্ড জীব ভাসি বার কলার পিণ্ড রচনা করি বাপর অঙ্গ যাহা মার অঙ্গ যাহা পিলাটি জন্ম হইয়া আসুচি সেইয়া পিতা শরীর চেতন সুকল প্রয়োজিষে ওরা কুকুম রঙ্গ খবর 28 গৌর নীল রোহিত শ্যামল প্রকাশী পিণ্ড অপরিচ্ছন্তি কাল বিকাল বসি সে দেবে ছাড়ি দিবে এ যুববাসী বার কলারে পিণ্ড রচনা নাই সেইটি সন্ত কবি বই কহিলে এইটি মু ভানটি মু রখিলি মহাপুরুষ সন্ত কবি মানব জন্ম হব তেণু তিনি পুরা মতে বন যদি খসিলা গর্ভগতরে পড়িলা বর্তমণ্ডল ধিরে তেণু মধ্যরে কিଏ ଥିଲେ ବର୍ତ୍ତ କାହାକୁ କହନ୍ତି ଆଉ କାହାକୁ ଶୂନ୍ୟ କାହାକୁ କହନ୍ତି ଆକାଶ କାହାକୁ କହନ୍ତି ଶରୀର ତତ୍ତ୍ୱ ବ୍ରହ୍ମଜ୍ଞାନରେ କହିଲେ ସନ୍ତ କବି କଣ କହିଲେ ଓଟି ଠାରୁ ପାଦ ପର୍ଯ୍ୟନ୍ତ ହେଲା ପାତାଳପୁର ଓଟି ଠାରୁ କଣ୍ଠ ପର୍ଯ୍ୟନ୍ତ ହେଲା ମର୍ତ୍ତପୁର କଣ୍ଠ ଠାରୁ ମୁଣ୍ଡ ହେଲା ସ୍ୱର୍ଗପୁର সন্ত কবি ঠিক কইলে আরে তিনি পুরা মধ্যে মার পদ্ম হଉଛି পাখুড়া পিতার হଉଛି বীর্য মাতার হଉଛି রଜ পদ্ম দিହରେ ରହିଲା শরীরটা লেখিବାକୁ গଲେ ବାପର କୋଉ ଅଙ୍ଗ ମାର କୋଉ ଅଙ୍ଗ ପିଲାଟା ଯେତେବେଳେ କାନ୍ଦୁଛି ମା ଯେତେବେଳେ ମାରି ଦେଇଛି ବାପା କହୁଛି ମୋ ଜାଗା ଲେଖିବାର ନା
ମାରନି ଆମ ଜାଗାରେ ହାତ ମାର ନାହିଁ ନା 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 ଏ ମାର ଜାଗା କିଏ ମାଗଣା କିଏ ଅପାର ଜାଗା କିଏ ମା ମାନେ ରକ୍ଷା କରିବେ ହଁ। ସନ୍ତବାଦୀ ଭାଇ କହିଲେ ପିତା ବୀଜ କୁଅତି ପିଞ୍ଜର ହାଡ଼ କଲା ହାଡ଼ ହଉଛି ବାପାର ଅଙ୍ଗ ବାପା ଭିତରେ ଅଛି ନା ନାଇଁ ହଁ। ମାର ଅଙ୍ଗ କିଏ ଉପରେ ରଜର କତ ମାଉଁସ ଘୋଡ଼ାଇଲା ତାର ମାର ଅଙ୍ଗ ହେଲା ମାତା ହେଲା କିଏ ଉପରେ? ରକ୍ତ ଟିକେ ରକ୍ତ ନା- ଇଏ ତିନିଟା ହେଲା ମାର ଇଏ ହେଲା ବାପର ଟିକେ ନା ବାଡ଼ି- ଟିକେ ନାକୁ ମାର ବାଜିଲେ ଆମେ କଣ କରୁଛୁ ଇଲୋ ବୋଲ ମରିଗଲ ବୋଲ ମରିଗଲ ବୋଉଲ ମାର ମରିଗଲି ହଁ। ନାଇଁ ଯେତେବେଳେ ଜୋର ମାଡ଼ ବସିଲା ଉପରେ ମରିଗଲ ଉପର ମରିଗଲି ଆଗ ଯିଏ ବାପାକୁ ବାଜିଲା ବାପା ଠେଲିଗଲ ମାଡ଼ ସଂସ୍କୃତି କହିଲେ ପିତା পিতা বিদ্যাକୁ ଅସ୍ଥିତିର ହାର କର ମାତା ରଜର କତ ମାଂସ ଘୋଡ଼ାଇଲା ଭୂମ ଚରମ ଗୁରୁ ଅବତା ଠାଉଣି କଲା ଶିର ଛାଙ୍କୁଳି ଗଣ୍ଠି ମୁଠି ବନ୍ଧନ କଲା କଲା। ନାଇଁ ତେଣୁ ଦଶମ ଦ୍ୱାରୁ ନବ ଦ୍ୱାରକୁ ଫିଟାଇଲା ଫିଟାଇଲା। ଏଇ ସଂସାରେ ସାର ମାନବ ଜନ୍ମ ହେଲା ହେଲା। କହେ ବିନମ ରଖିତ ଜ୍ଞାନ Thank you.